ତମ ନାଁଟି କଣ? ସନ୍ତୋଷ କୁମାର ସାମଲ। ଏ କଟରା ଫଟରା କୁଆଡେ ଧରିକି ତେଲୁଗୁ କଟରାଟା ଧରିକି ବୁଲୁଛ? ନାଇଁ ରେ ଭାଇ ଆମର ଏଟା ନି ମଙ୍ଗଳାକୁଟରୁ ଆମର ସ୍ୱଚ୍ଛ ଭାରତ ଯୋଉ ଟ୍ରେନ୍ କାମଟା ଆମେ ସ୍ୱଚ୍ଛ ଭାରତର ସଜାସୁଜି କରୁଛୁ। କୋଉ ସରକାର ମନ ମାଝି ବି ଦେଉନାହିଁ, କୋଉ ସରକାର ନାହିଁ ଦେଉବାର ଆମର ନିଜ ହାତରୁ ମୁଇଁ ପିଲା ଛୁଆକୁ ଡାକି ଡୁକାକିନା ମୁଇଁ କରାଉଛେ। এটা দাটা এই নটি বুর্ক কাটিবি মুই বাই চুরু কুন্ডু গুয়ালে লোক নাই এটা নটিরা নিকাইবি বলি মুই ডরিছে। মশা মাছি ହେଇଯିବ ବର୍ଷା ଦିନେ ମଶା ମାଛି ହେଇଯିବେ, ଆମର ନୁକସାନି ହେଇଯିବ, ଆମର ପିଲା ଛୁଆ ମାନେ ସାପ ଥିବ କଣ ଥିବ। ଗାଁର ଶୁକ୍ରବାର ତ ସେବା କରୁଛେ, ଗାଁର ସେବା କରୁଛ। ହଁ କୋଇନି କୋଇ ମାଲିକ ନାହିଁ, କୋଉ ନେଇନି ଆମେ ନିଜେ ନି ସ୍ୱଚ୍ଛ ଭାରତର ଏଟା କରୁଛେ। ଏମିତି ପରିଚାଳନା ସବୁଦିନ ରଖିବ, ଗାଁର ପରିମଳ ଏମିତି ସଫା ରଖିବ। ରଖିବି ନାହିଁ ଆଉ କାଁ କରିବି, ମୁଇଁ ସ୍କୁଲଟା ଯେନ ଛାଡ଼ିଦେଲି ମୋର ନି ପିଲା ଛୁଆ ନାତି ନାତୁଣୀ ସେମାନେ କରିବେ ନାହିଁ, ମୁଇଁ ତାକୁ ଶିକ୍ଷା ଜ୍ଞାନ ବାଣି ଦଉଛେ।